ନମସ୍କାର ଦର୍ଶକ ବନ୍ଧୁ। ଆପଣ ଯଦି ଗୋଟେ ଆପ୍ଲିକେସନ୍, ଦରଖାସ୍ତ ଯଦି ଲେଖିବା ପାଇଁ ଚାହୁଁଛନ୍ତି, କୌଣସି ବି ଜାଗାକୁ ଯାଆନ୍ତୁ, କୌଣସି ବି ରିଲେଟେଡ଼୍ ଦରଖାସ୍ତ ହେଉ, ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲେଖିପାରିବେ। ନିଜ ମୋବାଇଲରୁ ଲେଖିପାରିବେ। ବର୍ତ୍ତମାନ ସିଷ୍ଟମ୍ ଆସିଯାଇଛି ମୋବାଇଲରେ, ଆପଣ ନିଜ ମୋବାଇଲରୁ ମଧ୍ୟ ଲେଖିପାରିବେ। କିଭଳି ଭାବରେ, ଏ ଡିଟେଲ୍ସ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହିବି, ଏଇ ଭିଡ଼ିଓରେ କହିବି। ଆଗରୁ ମୁଁ ଦେଖିଛି, ମୋ ମନ ଅଛି, ମୋ ପିଲାଦିନେ ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ ଆମେ ଆମ ବଡ଼ ଭାଇମାନଙ୍କୁ ରିକ୍ୱେଷ୍ଟ କରୁ, ଆମ ଘରେ ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରୁ। ସେମାନେ ହଜାରେ କୋଶ୍ଚିନ୍ ପଚାରିବେ, ତାଙ୍କୁ ଉତ୍ତର ଦେବୁ, ସେମାନେ ଲେଖିବେ। ସାହି ପଡ଼ିଶାରେ ମୁଁ ଦେଖିଛି, ଯେଉଁମାନେ ଟିକେ କମ୍ ପଢ଼ା ଲେଖା ଥାଆନ୍ତି ବା ଅନଏଜୁକେଟେଡ଼୍ ଥାଆନ୍ତି, ସେମାନେ କ'ଣ କରିବେ? ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଜ୍ଞାନୀ ଗୁଣୀ ଲୋକ, ସେମାନଙ୍କୁ ଖୋଜି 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 ଗୋଡ଼େଇ ଗୋଡ଼େଇ ଯିବେ ସେମାନଙ୍କ ପାଖକୁ ଆପ୍ଲିକେସନ୍ ଲେଖିବା ପାଇଁ। ସେ ଝାଡ଼ା ଯାଉଥିବେ, ତାଙ୍କୁ ଅଟକାଇ ଦେବେ। ସେ ଗାଧୋଇ ଯାଉଥିବେ, ତାଙ୍କୁ ଅଟକାଇ ଦେବେ କି ମୋର ଗୋଟେ ଆପ୍ଲିକେସନ୍ ଲେଖିଦିଅନ୍ତୁ। ଏଭଳି ପରିସ୍ଥିତି ଥିଲା ସେତେବେଳ ସମୟରେ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଏମିତି ସମୟ ଆସିଛି କି ଆପଣ ଯେକୌଣସି ଆପ୍ଲିକେସନ୍ ଲେଖନ୍ତୁ, ଆପଣ ଗୋଟେ ଷ୍ଟୁଡ଼େଣ୍ଟ ହେଇଥାନ୍ତୁ, ଗୋଟେ ଏମ୍ପ୍ଲୟି ହେଇଥାନ୍ତୁ, କିମ୍ବା ଜଣେ କୃଷି ହେଇଥାନ୍ତୁ, କି ଜଣେ ଗୃହିଣୀ ହେଇଥାନ୍ତୁ, କି ଜଣେ ଓଲ୍ଡ ଏଜ୍ର ଲୋକ ହେଇଥାନ୍ତୁ, ଯେକୌଣସି ବୟସ ସୀମାରେ ଥାଆନ୍ତୁ, ଆପଣ ଯେଉଁଠିକି ବି ଆପ୍ଲିକେସନ୍ ଲେଖିବାକୁ ଚାହାନ୍ତି, ଆପଣ ନିଜ ମୋବାଇଲ ସାହାଯ୍ୟରେ ଆପ୍ଲିକେସନ୍ଟି କେମିତି ଲେଖାଯାଏ ନିଜେ ଜାଣିପାରିବେ। ତା'ର ଗୋଟେ ପିଡିଏଫ୍ କପି ମଧ୍ୟ କାଢ଼ିପାରିବେ ଆଉ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ସେ ଜାଗାରେ ଡିପୋଜିଟ୍ କରିଦେବେ। ଏତେ ସହଜ ହେଇଯାଇଛି। କେମିତି କରିବେ, ସେ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ତ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଅଛି, ଜେମିନାଇ, ଜିଇଏମ୍ଆଇଏନ୍ଆଇ, ଜେମିନାଇ ଗୋଟେ ଆପ୍ଲିକେସନ୍ ଅଛି। ଲୋଗୋ ଦେଇଦେଉଛି। ସେଇଟା ଓପନ୍ କଲେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେନ୍ ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ ବଟନ୍ କର୍ଣ୍ଣରରେ ଏଇ ଯେଉଁ ଚିହ୍ନଟି ମୁଁ ଆରୋ ମାର୍କ କରିଛି, ଯେଉଁ ଚିହ୍ନଟି ଅଛି, ସେଠି କ୍ଲିକ୍ କରିକି ଆପଣ ଆପଣଙ୍କ ସମସ୍ୟା କହିବେ। କହିଲେ ଆଉ ତାଙ୍କୁ ଲାଷ୍ଟରେ କହିବେ କି ଆପଣ ଏଇ ଭାଷାରେ, ଯେଉଁ ଭାଷାରେ ଆପଣ ଚାହୁଁଛନ୍ତି, ଯଦି ଆପଣ ଓଡ଼ିଆରେ କହୁଛନ୍ତି, ଓଡ଼ିଆରେ କୁହନ୍ତୁ। କିନ୍ତୁ ଆପଣ ଚାହୁଁଛନ୍ତି କି ଆପ୍ଲିକେସନ୍ଟି ଇଂଲିଶରେ ଦରକାର, ତ ସିଏ ତାକୁ କହିବେ କି ଏଇଆ ଆମ ସମସ୍ୟା ଆଉ ଏଇ ଆପ୍ଲିକେସନ୍, ଏଇ ସମସ୍ୟାକୁ ନେଇକି ଗୋଟେ ଆପ୍ଲିକେସନ୍ ମୋର ଲେଖିଦିଅନ୍ତୁ ଆଉ ଇଂଲିଶ ଲାଙ୍ଗୁଏଜରେ ଲେଖିକି ଦିଅନ୍ତୁ, ପିଡିଏଫ୍ ଫାଇଲ୍ ବନେଇକି ଦିଅନ୍ତୁ। ଏମିତି କହିଦେଲେ ସିଏ ପିଡିଏଫ୍ ଫାଇଲ୍ଟି ବନେଇକି ଦେଇଦେବ ଆଉ ଇଂଲିଶରେ ଦେଇଦେବ। ଆପଣ ଖାଲି ସେଇଟାକୁ ଗୋଟେ ପେପରରେ ନୋଟ୍ ଡାଉନ୍ କରିଦେବେ। ଯଦି ନୋଟ୍ ଡାଉନ୍ କରି ନ ପାରୁଛନ୍ତି, ତାହେଲେ ଯେକୌଣସି ଦୋକାନକୁ ଯିବେ, 2-4 ଟଙ୍କା, 5 ଟଙ୍କା ଲାଗିବ କି 10 ଟଙ୍କା ଲାଗିବ, ସେଠି ସେମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କୁ ଦେଇଦେବେ। ଠିକ୍ ଅଛି। ଏଇଭଳି ଭାବରେ ଆପଣମାନେ କ'ଣ କରିବେ? ନିଜେ ମଧ୍ୟ ନିଜ ମୋବାଇଲରୁ ଆପ୍ଲିକେସନ୍ ଲେଖିପାରିବେ। ଏଇଟା ଆଜିକାଲି ବହୁତ ଭଲ ସୁବିଧା ହେଇଯାଇଛି। ଖାଲି ଜେମିନାଇ ନୁହେଁ, ଆହୁରି ଭଲ ଆପ୍ଲିକେସନ୍ ଅଛି। ଚାଟ୍ ଜିପିଟି ଅଛି ଆଉ ପରପ୍ଲେକ୍ସିଟି ଅଛି, କ୍ଲାଉଡ଼୍ ଅଛି, ଏମିତି ବହୁତ ଗୁଡ଼ା ଆପ୍ଲିକେସନ୍ ଅଛି। କିନ୍ତୁ ଜେନେରାଲି ସମସ୍ତଙ୍କ ମୋବାଇଲରେ ଜେମିନାଇ ଗୋଟେ ଆପ୍ଲିକେସନ୍, ଏଇଟା ଡିଫଲ୍ଟ ଆପ୍ ଭାବରେ ଥାଏ। ଏଇଟା, ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଆପ୍ଲିକେସନ୍ ଲେଖିପାରିବେ। ଆପଣ ଯେକୌଣସି ବୟସ ସୀମା ଭିତରେ ଥାଆନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ସମସ୍ୟାକୁ ନେଇକି ପ୍ରତ୍ୟେକ ପ୍ରକାରର, ସବୁ ପ୍ରକାରର ଆପ୍ଲିକେସନ୍ ଲେଖିପାରିବେ। ଏମିତିକି ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ଆପଣ କେଉଁଠି କମ୍ପ୍ଲେନ୍ କରିବାକୁ ଯାଉଛନ୍ତି, ଆଗରୁ କ'ଣ ହେଉଥିଲା କି ସବୁ ଦଲାଲ ମାନେ ବସିକି ରହୁଥିଲେ କୋର୍ଟ ପିଣ୍ଡାରେ, ଥାନା ପିଣ୍ଡାରେ, ସବୁ ଜାଗାରେ ରହୁଥିଲେ। ସେମାନେ କ'ଣ କରୁଥିଲେ? କହୁଥିଲେ, ଆମକୁ, ଆମ ପାଖକୁ ଆସ, ଆମେ ତୁମର ଲେଖିଦେବୁ ଆପ୍ଲିକେସନ୍ଟା, ଆମକୁ 100, 200, 300 ଦେବ। ସେସବୁ ବି ବନ୍ଦ ହେଇଯିବ। ଆପଣ ସେ ସମସ୍ୟା ତାଙ୍କୁ କହିବା ପରିବର୍ତ୍ତେ ଏ ଆପ୍ଲିକେସନ୍ ଓପନ୍ କରିକି ଏଆଇ ପେଜ୍କୁ, ଭଏସ୍ ମୋଡ଼୍କୁ ଯାଆନ୍ତୁ ଆଉ ନିଜର ସମସ୍ୟା କୁହନ୍ତୁ। ସିଏ ଆପଣଙ୍କୁ ଆପ୍ଲିକେସନ୍ ଦେଇଦେବ, ମାଗଣାରେ ଦେଇଦେବ। ଠିକ୍ ଅଛି। ତେଣୁକରି ଆପଣ ଏ ଆପ୍ଲିକେସନ୍ର ଲାଭ ଉଠାନ୍ତୁ ଆଉ ଆପଣ ଯେଉଁଭଳି ଭାବରେ ୟା ତା ପାଖକୁ ଦୌଡ଼ୁଛନ୍ତି, ତାହା ଦୌଡ଼ିବା ବନ୍ଦ କରନ୍ତୁ ଆଉ ୟାର ସଦୁପଯୋଗ କରିକି ଆପଣଙ୍କ ପଇସା ବଞ୍ଚାନ୍ତୁ। ତେଣୁ ଆଜି ମୁଁ ଏତିକି କହିକି ଭିଡ଼ିଓଟି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। Thank you.